ନମସ୍କାର। ଚାଲନ୍ତୁ ଆଜି କିଛି ନୂଆ ଜାଣିବା। ଆଜି ମୁଁ ଯେଉଁ ଟପିକ୍ ଉପରେ କଥା ହେବାକୁ ଯାଉଛି, ସେଇଟା ନେଇ ମୋ ମନରେ ନା ସବୁବେଳେ, ମାନେ ଛୋଟ ବେଳରୁ ପ୍ରଶ୍ନ ଥିଲା, କିନ୍ତୁ ଏହାର ଉତ୍ତର ମୁଁ କେବେ ବି ପାଇନଥିଲି। ତ ସେଇ କଥାଟି ହେଲା, ଆମେ ଯେ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କଲାବେଳେ ଆଖି କାହିଁକି ବନ୍ଦ କରିଦେଇଥାଉ, ଏମିତି କରିବା ଠିକ୍ ନା ଭୁଲ? ତ ଏ ପ୍ରଶ୍ନଟା ସବୁବେଳେ ମନରେ ଥିଲା। ତ ଚାଲନ୍ତୁ ଆଜି ଜାଣିବା। ଆମେ ଯେତେବେଳେ ବି ମନ୍ଦିର ଯାଉ, ଠାକୁରଙ୍କ ଦର୍ଶନ କରୁ, ହାତ ଯୋଡ଼ି ଆଖି ବନ୍ଦ କରିଦେଇଥାଉ। ସେତେବେଳେ ଆମ ମନରେ ବହୁତ କଥା ଚାଲୁଥାଏ। ତ ଆମେ ଠାକୁରଙ୍କ ସହ ନିଜକୁ କେମିତି କନେକ୍ଟ କଲୁ? ତାପରେ ଅନୁଭବ କରିବେ ଯେମିତି କିଛି ଗୋଟେ ରହିଗଲା। ଆମେ ଠାକୁରଙ୍କୁ ଦର୍ଶନ କରି ମଧ୍ୟ ଶାନ୍ତି ଅନୁଭବ କଲୁନୁ। ଏନେଇ ମୁଁ ଜଣେ ମାତାଜୀଙ୍କୁ ପଚାରିଲି, ଏମିତି କାହିଁକି ହୁଏ? ମୁଁ ଆଜି ଯାଏଁ ଦେଖି ଆସିଛି, ମନ୍ଦିର ଯାଉଥିବା ପ୍ରତ୍ୟେକ ଲୋକ ଆଖି ବନ୍ଦ କରି ହାତ ଯୋଡ଼ନ୍ତି। ମୁଁ ବି ତାହା କରେ, ହେଲେ ମୋତେ ନା ଆତ୍ମସନ୍ତୋଷଟା ମିଳେନି। ତ ସବୁ ମୋର ପ୍ରଶ୍ନ ଥାଏ, କ'ଣ ଗୋଟେ ତ କମି ରହିଯାଉଛି। ତ ଏ ନେଇ ମାତାଜୀ ମୋତେ କହିଲେ କି ଆମେ ମନ୍ଦିରକୁ ଗଲେ ଆଖି ବନ୍ଦ କରିବା କଥା ନୁହେଁ, ଆମେ ଆଖି ଖୋଲା ରଖିବା। ଆମେ ଦୁନିଆରେ ଯେତେ ଅପବିତ୍ର ଜିନିଷ ଦେଖିବାକୁ ଆଖି ଖୋଲା ରଖୁଛୁ, ହେଲେ ଯେଉଁଠି ଆଖି ଖୋଲା ରଖିବା କଥା ସେଠି ଆମେ ଆଖି ବନ୍ଦ କରିଦେଉଛୁ। ତୁମେ ଯେହେତୁ ତାଙ୍କ ଦର୍ଶନ ପାଇଁ ଯାଇଛ, ତ ତାଙ୍କୁ ଦେଖିବ ନା। ତାଙ୍କୁ ନ ଦେଖି ତୁମେ ଆଖି ବନ୍ଦ କରିଦେବ, ତାହେଲେ ଲାଭ କ'ଣ? ତୁମେ ଯେତେବେଳେ ତାଙ୍କୁ ଆଖି ପୂରେଇ ଦେଖିବ, ସେତେବେଳେ ନିହାତି ତୁମେ ଠାକୁରଙ୍କୁ କନେକ୍ଟ କରିପାରିବ। ତୁମେ ମନ୍ଦିର ଯିବ, ସେଠି ଦେଖିବ ଠାକୁର କେମିତି ସଜ ହୋଇଛନ୍ତି, ସେ କ'ଣ ଲୁଗା ପିନ୍ଧିଛନ୍ତି। ପ୍ରଥମେ ତୁମେ ଠାକୁରଙ୍କ ପାଦ ଦେଖିବ, ତାପରେ ଠାକୁରଙ୍କ ପୋଷାକ ଦେଖିବ, ସେ କେମିତି ସଜେଇ ହେଇଛନ୍ତି, କ'ଣ ପିନ୍ଧିଛନ୍ତି, ତାଙ୍କ ମୁଖରେ ହସ ଅଛି ନା ଦୁଃଖ, ସେ କ'ଣ ଭାବୁଛନ୍ତି, ସେ ତୁମକୁ ଦେଖୁଛନ୍ତି ନା ନାହିଁ। ମନ ଭରି ତାଙ୍କୁ ଦେଖିବ। ଦେଖିବ, ତାପରେ ତୁମମାନଙ୍କର ଲୋମ ଟାଙ୍କୁରି ଉଠିବ ଏବଂ ତୁମେ ଠାକୁରଙ୍କୁ ମାନେ କନେକ୍ଟ କରିପାରିବ। ଥରେ ଏମିତି କରି ଦେଖନ୍ତୁ, ନିହାତି କିଛି ନା କିଛି ଆପଣ ଅନୁଭବ କରିପାରିବେ। ଚାଲନ୍ତୁ ଆଜି ଏତିକି କଥା ହେବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।